ଦେଖିବେ ଫେସବୁକରେ ଉଲଗ୍ନ ନୃତ୍ୟ ବା ଆପଣଙ୍କର ଅସାମାଜିକ କଥା, ଅଭାଷା ଭାଷା ପ୍ରୟୋଗ କରିକି ଲୋକ କରୁଛନ୍ତି। ସେଇଟା ତ ହଁ ହୁ ହୁ ହେଇକିରି ତାର ରହୁଛି, ତାକୁ କେହି କାଟୁନାହାନ୍ତି। ତ ତାକୁ ସେନ୍ସର କରିବାର କଥା ଯଦି କରିବେ, ସରକାର କିଛି ବାଟ କାଢିବେ, କରନ୍ତୁ। କିନ୍ତୁ ସାମାଜିକ ଗଣମାଧ୍ୟମର କୁପ୍ରଭାବ ନିହାତି ଭାବରେ ଆପଣ ଦେଖିବେ। ପାଦ ଖସା ବୟସ ଆମର କୋଉଟା କହିଲେ ଆପଣ ମାନେ ଜାଣିଛନ୍ତି? ପାଦ ଖସା ବୟସ କୈଶୋର, ଆଡୋଲସେଣ୍ଟ ଯୋଉଟାକୁ ଆମେ କହୁଛୁ, ସେଇଟା ହଉଛି ପାଦ ଖସା ବୟସ। ସେ ବୟସରେ ଯଦି ପିଲାମାନେ ଆମର ପାଦ ଖସେଇ ଦେବେ, ତେବେ ସେମାନଙ୍କର ଯୁବକ, ସେମାନଙ୍କର ଯୌବନ, ସେମାନଙ୍କର ପରବର୍ତ୍ତୀ ଜୀବନ ଆଜ୍ଞା ନିହାତି ଭାବରେ ସାମାନ୍ୟ ଲାଇକ୍, ସାମାନ୍ୟ ସବସ୍କ୍ରାଇବ, ସାମାନ୍ୟ ଭ୍ୟୁ, ସାମାନ୍ୟ କିଛି ପଇସା ରେଭିନ୍ୟୁ ସେଇଠୁ ମିଳିବ, ଉଦଣ୍ଡ ନୃତ୍ୟ କରିକିରି ବା ନିଜର ଆପ୍ରେ ପରିବର୍ଦ୍ଧିତ ରୂପ ପ୍ରଦର୍ଶନ କରିକିରି ଆମେ ଯୋଉଭଳି ଭାବରେ କାର୍ଯ୍ୟ କରୁଛେ, ଏଇଟା ନିହାତି ଭାବରେ ଆମେ ଆମ ନିଜ ଗୋଡରେ କୁରାଢି ମାରୁଛେ। ଯୋଉ ଆପ୍ ଆମ ଦେହରେ ସୁନ୍ଦର ପୋଷାକ ପିନ୍ଧେଇ ପାରୁଛି, ସେଇ ଆପ୍ ଆମକୁ ନିର୍ବସ୍ତ୍ର ବି କରିପାରିବ, ଆମ ଦେହରୁ ଲୁଗା ବି କାଢି ଦେଇ ପାରିବ। ତେଣୁ ଏଭଳି କୃତ୍ରିମ ବା ମାୟା ଜାଲ ଭିତରକୁ ଆମେ ପଶିବାଟା ଉଚିତ ନୁହଁ। ଯୁବପିଢି ମାନେ ଅଧିକରୁ ଅଧିକ ଏଥିରେ ଆସକ୍ତ ହବାଟା ମୁଁ ଅନୁରୋଧ କରିବି। ଆପଣମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି ସୁନ୍ଦର ଭାବରେ, ଯାହାକୁ ଯେମିତି କରିଛନ୍ତି ଆଜ୍ଞା। କିଏ କଳା ହେଲେ ତାର ଗୁଣ ସୁନ୍ଦର, କିଏ କାଳିଆ ଛୁଆଟିଏ ହେଇଥିଲେ ମଧ୍ୟ ମୁହଁ ସୁନ୍ଦର। ତେଣୁ ଭଗବାନ ଯୋଉଟାକୁ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଅଛି। ଆମେ ସେଇ ତାକୁ ଦୂରେଇ ଯାଇକିରି ନିଜେ କେମିତି ଭଲ ମଣିଷ ହବା, ନିଜେ କେମିତି ଆଗକୁ ନିଜର ଭିତର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା, ସେଟା ନ କରିକିରି ଯଦି ଆପ୍ର ମାୟାଜାଲରେ ଛନ୍ଦି ହେଇଯିବା, ବିଭିନ୍ନ ଗେମିଂ ମାୟାଜାଲରେ ଛନ୍ଦି ହେଇକିରି ତଳିତଳାନ୍ତ ହେଇଯିବା, ତେବେ ଆମର